देवा श्री गणेश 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 हजूर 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 नागा भाई आम गाँ को जो नुआ मास्टर आसी ना सी जो मैडम आईला बाप मो देह हाथ खाली सिरी सिरी हो पड़ी भाविला बेलू ओहो गुरु तुम सिने में खाली बही जाऊची। ओहो अरे ए नागर नाटा कौन बाजार रे सस्ता हो गलानी गुरु भारी बेतड़िया हो गला सी सीना तुमको 5 आगा लोक आगे तुमको बेजती करदेला गाँ रे ताकू लोक आग न माइरा आम गाँ तुम इज्जत कही हम नहीं राखा भाई हाथ को माच यहीटा नहीं शहे खत्म कर दियो। बंटी तू क्या टेंशन होची भाई अबे तू क्या टेंशन होची भाई या को गांव को नहीं चलो या कथा ना गाई बुझिबो हट राखाई कौन होती कि तुम देखो बे साले देखो देखो तुम साला जानि पार न देखो मु तो मारुआ अबे साला अरे बिकू ए सड़ा को धरो भाई चलो भाई नमस्कार मु शुणिली तुम कौन आम पिला बटी दौन से पुणी माड मारद माड ए सब जमा ठीक कथा नुहे अबे बिकू टिके हसुन बटी दौनु मो ना नागा मारिया पाई सब खोजुता है नागा ठीक भूल विचार मुझे तोर करेंगे चमचा को मारी या पर तत्ते मारी तो पूरा साम्राज्य को पूरा ध्वंस कर देंगे। अरे रे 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 खड़ी दी खंड को कलम खंड तू पुणी पुणी आई तो नागा वैसा तो मंगू बांधेला रे चुप रे ओ गुरु तने रागी जाउ तो भाई मते कही धरे देखो मास्टर को टोटल सफा कर देमी ऊपर जाए गणित निया कसु थुबो या पर सब ताड़ी पकेबो गाल तो होती है जाई बोला कौन से मास्टर को मारी अबे छोटू ये बोलू कि हाथ लगे देखू आप गाल मारे के फुले के हो कर देनी बोला ताड़ी पके बाबा ये
ଏତେ ସାରି ତତେ କିଏ କଲା କଣ କାଦୁଅରେ ଗୋଡ ଖସିଗଲା ଓ ତମକୁ ଚୁପ କର ଗୋଟେ କମେଡି ସିନ୍ ଲଗେଇଲାଣି ରେ ମୁଁ ଗୋଟେ ଭେଲିଆନ ଅଛି ତମେ ଯଦି ସବୁ ସାରି ତମ ମୁଁ କଣ ଏଠି ମାରିବା ମତେ ପକାଇଥିବୁ ଏବେ ତମ ହାତ ପିଟି ଦେଖିବେ ଏ ମାଷ୍ଟର ମାଷ୍ଟର ବୋଲିକି ତୁ ଦଉଛୁ ଭାଷଣ ହେଲେ ମୁଁ ଦେବି ତତେ ଆଜି ମରଣ ମୋ ନା ନାଗା ମାରିବା ପାଇଁ ସବୁବେଳେ ଖୋଜୁଥାଏ ଜାଗା ସୁନ୍ଦରୀ ମାନଙ୍କର କଞ୍ଚା ଦେହକୁ ଧୁଣି ଧୁଣି ଖାଇବାକୁ ମତେ ଲାଗୁଥାଏ ମଜା ଆମେ ହସ ଭାଇ ତୁ କଣ ଭାବିଲୁ ତ ଡରିଯିବି ହେ ନାଗା ଆସିଲେ ପୃଥିବୀ ପ୍ରଳୟ ହୋଇଯାଏ ଆଉ ତୁ ସଳା କହୁଛୁ ଡରିବୁନୁ ନାଇଁ ରେ ବାପ ନାଇଁ ତୁ ଆଜି ମରିବୁ ନା ଭାଇ এই রাজকৃত দাস মরিଯିବ ପଛେ ତୋ ଦୀପିକା ପିଲାକୁ ଡରିବ ନାହିଁ ଭାଇ ରେ ରାଜୁଆ ତତେ କଣ ଜୀବନଟା ପିତା ଲାଗିଲାନି କି ରେ ପିଲା ପା ସେପଟରେ ଅପେକ୍ଷା କରିଥିବେ ତୁ ନାଗ ପାଦ ତଳେ ପଡି ପଳେଇ ଯା ଗନ୍ଧେଇଲା ରେ ଆବେ ତୋ ଭଳିଆ କୁକୁରର ମୁଁ ପାଦ ଧୂଳି ପଡିବି ଆବେ ହେଇପାରିବନି ବେ ନାଇଁ ରେ ବାପ ନାଇଁ ଏ ଭଗବାନ ମତେ ସବୁ ଦେଲେ ହେଲେ କ୍ଷମା ଜିନିଷଟା ଜମା ଦେଲେ ନାହିଁ ରେ ଆରେ ଚଙ୍ଗୁ ଆଜି ଯଦି ଶଳା ମାଷ୍ଟରକୁ ମୁଁ ଏ ଗାଁରେ ନ ମାରେ କାଲି ମୋ ଇଜ୍ଜତ ରହିବ ତ ଗନ୍ଧେଇଲା ଇଏ ବାବୁ କେମିତି ରହିବ ଏଇ ଇଜ୍ଜତ ନାଇଁ ଏ ଶଳା ମାଷ୍ଟର ଆଜି ମରିବ ଆରେ ପିଲା ତମ ନାଗା ଭାଇ ପାଖରେ ରହୁଛ କେତେ ଦିନ ତମର ପିଲା ଛୁଆ ଅବସ୍ଥା କଣ ହବ ଆଜି ତମ ଅଛ କାଲି ତମ ପିଲାମାନେ ଶିଖିବେ କାଲି କଣ ବେଳ ପଡ଼ିବ ତମେ ବି ମରିବ ନାଗା ଭାଇ ଆମେ ତମ ପାଖରେ ଆଉ ଗୁଣ୍ଡା ହତିରେ ଆଜି ଆମେ ଆଉ କରିବୁନୁ ନାଗା ଭାଇ ରାଜୁଆ ଯାହା କହି ଠିକ ଯେ ମଦ ମାଂସ ପାଇଁ ତମ ପାଇଁ ଆମେ କେତେ ଦିନ ଗୁଣ୍ଡା କରିଦି କରିମୁ ଆମର ଯାହା ନା ଛୁଆ ପିଲା କଣ ହବ ଏ ଛୋଟୁ ତମମାନଙ୍କୁ ମୁଁ ଭାଇ ପରି ଦେଖିଛି ରେ ଛୋଟ ବେଳୁ ପାଳିକି ତମକୁ କୋଉଥିରେ ଅଭାବ ରଖିଛି ଖାଇବା ପିଇବା ମଦ ମାଂସ ସବୁଥିରେ ଭରପୁର ଦେଇଛି ଆଜି ଶଳା ମାଷ୍ଟରଟା କଥାରେ ପଡି ତମେ ତ ଏକା କରି ଚାଲିଯିବା ପାଇଁ କହୁଛ ଆମ କ୍ଷମା କର ଆମେ ତମ ମାତ୍ର ଆବେ ସବୁ ଜବେ ଜ ଦରକାର ନାହିଁ ମୋର ଆଜି କେହି ଏକା ଲଢିବେ 100 ଲେଖାକୁ 100 ପ୍ରମାଣ ଏକା ଲଢିବ କାହ୍ନୁ ଚରଣ ଭାଇ ସିଏ ମାନେ ଯାଆନ୍ତୁ ମୁଁ ତମ ସହିତ ଅଛି ସାବାସ ରାକା ସାବାସ ତୁ ମୋର ଠିକ ଭାଇ ଲଢ଼େଇ ହବ ସତ ମିତ୍ର ଲଢ଼େଇ ହବ ତୁ ମରିବୁ ନାଇଁ ରେ ବାପ ଦେଖିବା ମଇଦାନକୁ ଆସ ଦେଖିବା ତୁ ନା ମୁଁ ମଙ୍ଗୁଆ ଏଠି ରହିବନି ରେ ନିଜେ ବଞ୍ଚିଲେ ଭାବ ନା ଏ ଷୋଳ ମାଷ୍ଟର ଆଜି ମରିବ ରାକା ତ ବଦଲା ମୁଁ ନିଶ୍ଚୟ ନେବି ତାକୁ ମାରିବି ତାପରେ ତ ଶବ ସଂସ୍କାର କରିବି আরে বাপ নাই ভগবান মতে ধন ধন সবু দেলে হেলে ক্ষমা জিনিসটা জমা দেলে নাহি রে নাই এ সলাটি আজি মরিলা ফাইনাল জনম চাহিকি দেলে মতে মଣିষ
କେତେ ଦୁଃଖ ସହିବିନି ଛାତି ପଥର କରି ତଥାପି ଦଉନି ଆଜି ଗାଁ ଲୋକେ ଦେଖ ସମସ୍ତେ ଆକୁ ତମେ ତିଆରି କରିଥିଲ ନା ମୋ ସହିତ ଲଢ଼ିବା ପାଇଁ ସେ ଆଜି ମରିକି ମୋ ପାଦ ତଳେ ପଡ଼ିଛି ଦେଖ ଦେଖ ଏ ମାଷ୍ଟର ଅବସ୍ଥା କେମିତି ହେଇଛି କାଲିଠୁ ଯେ ବଟି ନ ଶବ ରହିବ ଖବର ଯିବ ଗାଁ ଦାଣ୍ଡରେ ରକ୍ତର ନଦୀ ବହିବ दन्ताय वक्रतुण्डाय गौरीपदयाय धीमहि गजरानाय भालचन्द्राय देवा श्री गणेश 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 देवा हाय फ्रेंड्स ମୁଁ ଆପଣଙ୍କ ଅତି ପ୍ରିୟ କାହ୍ନା ସର୍ବପ୍ରଥମେ ଆପଣଙ୍କୁ ପ୍ରଣାମ ଜଣାଉଛି ଲାଇକ୍ କରିଦିଅ ଟିକେ ଲାଇକ୍ କମେଣ୍ଟ ସେୟାର କରୁନାହାନ୍ତି ଆପଣ କାହିଁକି ଲାଇକ୍ କମେଣ୍ଟ ସେୟାର କରନ୍ତୁ ଭିଡ଼ିଓଟି ଆଜି ଏହି ଅବସରରେ ଭସାଣି ଅବସରରେ ଶେଷ ହୋଇଛି ଆମେ ବହୁତ ବହୁତ ପରିଶ୍ରମ କରିଛୁ ଆପଣଙ୍କ ଯଦି ଟିକେ ଯଦି ଭଲ ଲାଗିଥାଏ ତାହେଲେ ଆମ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ଆମେ ଯାହା ଭିଡ଼ିଓ ଅପଡେଟ୍ କରିବୁ ଭିଡ଼ିଓଟି କିପରି ହେଇଛି ଆମେ ଜାଣିବୁ କିନ୍ତୁ ଆପଣଙ୍କ କମେଣ୍ଟ ମାଧ୍ୟମ ନଦେଲେ ଆମେ ଜାଣିବୁ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ ନମସ୍କାର ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ପ୍ରିୟ କାହ୍ନା ଆପଣ ଯଦି ଆମର ଏଇ ମହୋତ୍ସବ ଭସାଣିର ଆନନ୍ଦ ନେବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଭିଡ଼ିଓରେ ଆମ ଡିସ୍କ୍ରିପ୍ସନ୍ରେ ତଳେ ଲିଙ୍କ୍ ଦେଇଛୁ ଆପଣମାନେ ଯାଇ ସେ ଚ୍ୟାନେଲ୍ରେ ଭିଡ଼ିଓ ଦେଖିପାରିବେ ସେଇ ଭିଡ଼ିଓରେ ସେଇ ଚ୍ୟାନେଲ୍ରେ କେବଳ ଆମ ଗାଁର ପୂଜା ପର୍ବ ଯେକୌଣସି ପର୍ବ ହୁଏ ସେ ଅପଲୋଡ଼ ସେଇଠି ହୁଏ ଆପଣମାନେ ସେଇଠି ଯାଇ ଆନନ୍ଦ ନେଇପାରିବେ ସେ ଚ୍ୟାନେଲ୍କୁ ଯିବାକୁ ଗଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ ଜୟ ଜଗନ୍ନାଥ ଜୟ ଗଣପତି ବାବା ନମସ୍ତେ ସତ ଶ୍ରୀ ଅକାଳ ଗଣେଶ ବାପା ମୋରିଆ ରସ ଫେରିଆ ଜୟ ଗଣପତି ବାବା ନମସ୍କାର ଦୋସ୍ତ ବନ୍ଧୁ ମୁଁ ମୁର୍ଗା ରୋଲ କରିଥିଲି ମୋ ନାଁ ବାବୁଲି ଜେନା କରିଥିଲୁ ହଁ ସେତିକି ଗଜବ ବେଜତି